नमस्कार मुझ सुदर्शन मिश्रा पुनर्बार आप समस्त स्वागत कर अत्यंत सुंदर गुरुत्वपूर्ण वीडियो माध्यम रे ए वीडियो टिके आपण माने समस्त सुनिबे सजगता बढ़िबो होश बढ़िबो मनुष्यर सर्वश्रेष्ठ जीवन परिवर्तन करिबार कलम होचि यंत्र होचि कर्म जमिति से कर्म करे सेमिति से फल पाए। आज पर्यंत शह शह वर्ष यही शिक्षा दिहाइचि तथापि मनुष्य आज पर्यंत शत प्रतिशत आप विश्वास करि पारिनी जे सबुर खेल होचि मोर कर्म बोली। कर्म कौन, कर्मर सिद्धांत कौन, प्रकृत कर्मर स्रोत कौन, ये सब जिन जाना श्रृंखला हिसाब से जाना जीवन सारा जाना से सदा सर्वदा कह जोड़ी रुहतु चैनल को सब्सक्राइब करूँ बेल आइकन को दबाई रखु प्रत्येक दुई दिन में जो अमूल्य बार्ता जाकर शुणु। जीवन सर्वश्रेष्ठ जिनस हूँ ये संसार को आसने शिक्षा नहीं कि ये जो आत्मशक्ति नहीं आसुच्च आत्मशक्ति को उच्चतम अवस्था परिणत करमती आम आसंता जन्म सुंदर हम ए जन्म भी सफल हम आर जन्म भी सफल हम। ये प्रश्न होती प्रकृतर कौन जन्म अच्छी कौन पूर्व जन्म पर जन्म अच्छी सुनिश्चित अच्छी कर्म आम आज कर्म को विश्वास कर पार ना आप जानते कि पूर्व जन्म कर्म भी भोगक पड़े तार प्रारब्ध बोली कह जाए। आज सुंदर वीडियो मध्यम आम आलोचना करवा प्रारब्ध पूर्व जन्मर कर्म मनुष्य मन प्रश्न आसे मु तो यही जन्मर कर्म को संभा पारुनि यही जन्मर कर्म विषय ठीक ठाक हिसाब से बुझीपारुनि पूर्व जन्मर जो कर्म अजणातर धर जो आम द्वारा किसी भल हो जाए खराब हो जाए कौन करवा से कर्म को ये केमी समाधान करवा जो प्रारब्ध नहीं आसमि तार समाधान करवा तादर मुक्त हवा। आज सुंदर वीडियो मध्यम जिनस आलोचना करवा प्रारब्धर कर्म को आम ये केमी समाप्त करवा कौन उपाय अच्छे प्रकृत कौन प्रारब्ध कर्म पूर्वकर्म आम भोगक पड़े सुनिश्चित भोगक पड़े। आम कौ जगार जन्म होती कौ अवस्था जन्म होती किसी लोक अपंग अच्छा किसी लोक बहुत दरिद्र अवस्था जन्म होती किसी लोकर शारीरिक अक्षमता अच्छी किसी लोकर समस्या अच्छी किसी तो कर पूर्वर कहीं से जगह आसे आदि भूल बशत किसी हो कौन करवा आसतु दुईट सुंदर कहानी कह जोड़ी रुहतु शेष पर्यटन धैर्य सहित शुणु केमी पूर्व जन्मर कर्म आमको मिलता है जो सुकर्म करमी मिलता है। आउ गोटे कथा मैं मन रखते पूर्व जन्म कर्म जी विचलित होता अधिका विचलित अधिका चिंतित यही जन्म कर्म हूँ कारण यही जन्म कर्म आपणकर जीवन सृष्टि हाँ आसंता जन्म पर पुनर्बार रास्ता खोल आसंता भिड कह आपणकर जन्मर कर्म यही जन्मर कर्म कौन आप पाने भोगे सुनिश्चित भोगे ताको मध्य बुझे कह कर्म सिद्धांत कौन कर्म को केमी काटा सुकर्म केमी कुकर्मर बंधन मुक्त हवा सब जाना धीरे धीरे जाना। कौटे अंचल दुईज युवक थे जड़े साधारण व्यक्ति आउ जड़े कौन ना धनी व्यक्ति धनी व्यक्ति जनक प्रत्येक दिन आसती ईश्वर मंदिर को धनी है भी ईश्वर व्यक्ति था आसती पूजापाठ करती दीप जलांती पंडित को नमस्कार करती जहाँ सेवा अर्चना करने कथा ईश्वर कर फेरी जाती आज जो साधारण व्यक्ति थी तार गोटे मात्र उद्देश्य था आसब एपट सेपट देख लोकंर पकेट मार जोता चोरी करमती आपण मैंने जानते ये लोक अच्छा संसार किए मंदिर जाऊँ आशीर्वाद कामन किए जा जोता कर जोता चोरी करार कामन मनुष्य जी जो कर्म करुच्ची दिने कौन होषण वर्षा हो किंतु किसी भी हो जाऊ जिते वर्षा जिते झड़ जिते पवन हो किंतु से जो व्यापारी गोटे अभ्यास था से ईश्वर को जपर्यंत न देखी पा रुचे अन्न रुचे जमीती टी वर्षा कमी जा कौन करना सांगे सांगे जा प्रभु पाखे शरणापन हे प्रभु आशीर्वाद ने प्रभु दर्शन करेंगे गला कहीं ना सुनसान जो नना थे पंडित थे से चलीगले विराट मंदिर खाँ खाँ लगुच प्रवेश कले मंदिर रे कपड़ा ओदा हो जाए बदल बदले प्रवेश कले मंदिर रे ईश्वर पाखे जाए पहुँचे नतमस्तक कहले दीप जाड़े कहले परमात्मा हे प्रभु तुम मोर प्राण प्रिय तुम बिना मत अन्न रुचुनि मु तुम न देखला जाए मुझार घरे विश्राम कर संसार को भल रख मो पर भल रख मत भल रख मत आशीर्वाद कर मुझे एमती सदा सर्वदा आपण को देखी पारे सब जाक प्रार्थना कर सारापर फेरी आइले घर को फेर इतिम्य कौन है
ନା ଆର ଯେଉଁ ବଦମାସ ଲୋକ ଜଣକ ତା ମନରେ ବିଚିତ୍ର ବିଚାର ଆସିଲା, ଯେମିତି ଆମର ଜ୍ଞାନ ସେମିତି ଆମର ବିଚାର ସେମିତି ଆମର ବ୍ୟବହାର। ଆର ଯେଉଁ ବ୍ୟକ୍ତିର ଯେମିତି ଚେତନାର ସ୍ତର ଅତି ନିମ୍ନ ଅତି କୁଚ୍ଛିତ, ମନରେ କ'ଣ ବିଚାର ଆସିଲା, ଆଜି କେହି ନଥିବେ, ଯିବା ଦେଖିବା କ'ଣ କିଛି ସୁବିଧା ମିଳିବ କି, ହାତ ମାରିବାର କିଛି ସୁବିଧା ମିଳିବ କି, କେଉଁଠି କେଉଁଠି ଚୋରି ମାରି କରିବାର କିଛି ସୁବିଧା ମିଳିବ କି। ବାହାରିଗଲା, ବାହାରେ ଯାଇକି ଯାଇଛନ୍ତି, କ'ଣ ଦେଖିଲା, ମନ୍ଦିର ପୁରା ଶୂନଶାନ, କେହି ନାହାନ୍ତି। ସିଧା ଗଲା, ମନ୍ଦିରରେ ଯେତିକି ଅର୍ଥ ଥିଲା, ହୁଣ୍ଡିରେ ଯେତିକି ଅର୍ଥ ଥିଲା, ତାକୁ ଧରିଲା ଚାଲିଲା, ଭାଙ୍ଗି ଭୁଙ୍ଗି ଦେଇ କହିଲା, ଏଭଳି ମୌକା ଆଉ ଜୀବନରେ ମିଳିବନି, ସବୁ ତାଙ୍କ ଧରି ଚାଲିଗଲା। ଇତିମଧ୍ୟରେ କ'ଣ ହେଲା, ସନ୍ଧ୍ୟାବେଳକୁ ଆସି ପଣ୍ଡିତ ପହଞ୍ଚିଲେ, ପଣ୍ଡିତ ଯେତେବେଳେ ପହଞ୍ଚିଲେ ଦେଖିଲେ ସବୁ ଜିନିଷ ଭଙ୍ଗାରୁଜା ହେଇଛି, ଈଶ୍ୱରଙ୍କର ନାହିଁ, ଧନ ସମ୍ପତ୍ତି ଯାହା ଥିଲା, ସୁନା ରୂପା ଅର୍ଥ ଯାହା ଥିଲା, କେହି ଲୁଟି ନେଇଯାଇଛି। ସେତେବେଳେ ସମସ୍ତଙ୍କୁ ଛାନଭିନ୍ କରାହେଲା, ପୋଲିସ ଆସିଲା, ସମସ୍ତଙ୍କୁ ଛାନଭିନ୍ କରାହେଲା, କିଏ ଆସିଥିଲା, କେହି ବାହାରିଲେନି। ଚୋର ତ କେବେ କହିବନି, କାରଣ ଯେତେ ସେ ଚୋରି କରିଛି ସେ କ'ଣ କହିବ କି ମୁଁ ଯିବି ଯାଇଥିଲି ବୋଲି, ସେ ତ କହିବନି। ତାହେଲେ କାହାର କଥା ହେଲା ନା, ଗୋଟିଏ ମାତ୍ର ଲୋକ ବାହାରିଲା ଯିଏକି ଅଜଣା, ଯେ ଚୋରି ହେଇଛି ବୋଲି ଜାଣିନି, ସେ ହେଲା ଧନୀ ବ୍ୟକ୍ତି ଜଣକ, ବ୍ୟବସାୟୀ ଜଣକ। ସେ କ'ଣ କଲା, ଯେ କହିଲା ଯେ ମୁଁ ଆସିଥିଲି ମନ୍ଦିର, କିଏ ଆସିଥିଲା ନ ଆସିଥିଲା ମୁଁ ଜାଣିନି, କିନ୍ତୁ ମୁଁ ମନ୍ଦିରକୁ ଆସି ଈଶ୍ୱରଙ୍କୁ ଦର୍ଶନ କରି ଯାଇଛି, ନିଜେ ନିଜର ହିଁ କାଳ ହେଲା, ସତ୍ୟ କହିଛି। ସତ୍ୟ କହିବାକୁ କେବେ ପଛାନ୍ତୁନି, ସଦାସର୍ବଦା ମୁଁ ସତ୍ୟ କହେ, ବେଳେବେଳେ ମୋ କଥା ଟାଣ ଥାଏ, କିନ୍ତୁ ମୁଁ ତ ଜାଣେ ଏ ସତ୍ୟ କଥା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। କିଛି ଲୋକଙ୍କୁ ହୁଏତ ଆଜି ଭଲ ଲାଗିବନି, କିଛି ମାସ ପରେ, କିଛି ଦିନ ପରେ ଲାଗିବ, ସାର୍ ଯାହା କହନ୍ତି ସତ୍ୟ କହନ୍ତି, ଠିକ୍ ଠିକ୍ କଥା କହନ୍ତି, ଆଉ ସେ ଜୀବନସାରା ମନେ ରଖିବ। ଆଜି କିଛି ଚାଟୁ କଥା କହି ପରକୁ ଆନନ୍ଦିତ କରି ତା ପଛପଟର ରହସ୍ୟ କିଛି ଅଲଗା ରହିବ, ଇଏ ପ୍ରକୃତ ଜିନିଷ ନୁହଁ। ପ୍ରକୃତ ଜିନିଷ ହେଉଛି ସତ୍ୟ କୁହାହେବ, ସତ୍ୟ ଶ୍ରବଣ, ଭଲ ଲାଗିବ, ଆଜି ନ ଲାଗିଲେ କାଲି ଲାଗିବ, ସୁନିଶ୍ଚିତ ଲାଗିବ। ବ୍ୟକ୍ତିଜଣଙ୍କ ସତ୍ୟ କହିଲା, ତୁରନ୍ତ କ'ଣ କଲେ, ପୋଲିସ ଧରିନେଲେ। ପଣ୍ଡିତ ବି କହିଲେ, ଏଇ ଗୋଟିଏ ଲୋକ ଆସିଛି ଆଉ କେହି ଆସିନାହାନ୍ତି, ତାମାନେ ଏଇ ଚୋର, ଧରି ନେଇଗଲେ। ଯେତେ କାକୁତିନି ମୈନତ ହେଲା କହିଲାନି, ପୋଲିସ ଯେତେ ସବୁ ବିନମ୍ର ଅନୁରୋଧ କଲାପରେ ବି ମାନିଲାନି, ସଭାଶେଷରେ ପ୍ରଚଣ୍ଡ ଆଘାତ କରାହେଲା, ପ୍ରହାର କରାହେଲା, ମାଡ଼ ଦିଆହେଲା, ଗୋଡ଼ ହାତ ସବୁ ଭାଙ୍ଗି ଦିଆହେଲା। ଭାଙ୍ଗି ଦେଇସାରି ଆଣି କ'ଣ କଲା, କିଛି ଦିନ ପରେ ତା ଘର ପାଖରେ ଫିଙ୍ଗି ଦେଇଗଲେ, ପୋଲିସମାନେ ଫିଙ୍ଗି ଦେଇଗଲେ। ଯେତେବେଳେ ପୋଲିସମାନେ ଫିଙ୍ଗି ଦେଇଗଲେ, ତାରି ପାଖରେ ଆର ଯେଉଁ ବ୍ୟକ୍ତି ଜଣକ ଥିଲା, ଅଟ୍ଟହାସ୍ୟ କଲା, କୁଚ୍ଛାରଟନା କଲା, ତାତ୍ସଲ୍ୟ କଲା, କହିଲା, ଦେଖ ତୁ ନିଜକୁ କ'ଣ କହୁଛୁ, ଧାର୍ମିକ, ତୁ ନିଜେ ଡେଲି କ'ଣ କରୁଥିଲୁ, ପ୍ରତ୍ୟେକ ଦିନ କ'ଣ କରୁଛୁ ନା, ଧାଉଁଛୁ ମନ୍ଦିରକୁ, ମୁଁ ମନ୍ଦିରକୁ ନଗଲେ ଖାଇବିନି, ମନ୍ଦିରରେ ଦୀପ ନଜାଳିଲେ, ଈଶ୍ୱରଙ୍କ ପ୍ରାର୍ଥନା ନକଲା ମାନେ ମୁଁ ଜଳଗ୍ରହଣ କରିବିନି, ଈଶ୍ୱରଙ୍କୁ ଯେପର୍ଯ୍ୟନ୍ତ ମୁଁ ସାମ୍ନାସାମ୍ନି ଦର୍ଶନ ନ କରିଛି ସେପର୍ଯ୍ୟନ୍ତ ମୁଁ ଦିନ ଯିବନି। ଏଇ ଦେଖ ଚୋରି କିଏ କରିଥିଲା, ଦଣ୍ଡ କିଏ ପାଇଲା, ଗୋଡ଼ ହାତ ପିଟି ଆଣି ଭାଙ୍ଗି ଦେଇଗଲେ, ତୋ କଥାରେ କେହି ବିଶ୍ୱାସ କଲା, ସେ ପଣ୍ଡିତ ଯେଉଁ ନନା ପ୍ରତ୍ୟେକ ଦିନ ଯାଉଛୁ, ଆଉ ଏମିତି କିଛି ଯେଉଁ ଈଶ୍ୱର ଯେ ଭଗବାନଙ୍କୁ ପ୍ରତ୍ୟେକ ଦିନ ମୁଣ୍ଡିଆ ମାରୁଛୁ, ସେ ବି ତ କଥା ଶୁଣିଲାନି, କ'ଣ ଦରକାର ତାକୁ ମୁଣ୍ଡିଆ ମାରିବା, କାହିଁକି ତା କଥାରେ ଚାଲିବା, କାହିଁକି ତାକୁ ଭଗବାନ ବୋଲି ମାନିବା। ଆରେ ମୂର୍ଖ, ଆରେ ତୁଚ୍ଛ, ଏତେ ଚେତନା ତଳକୁ ନେଇଯାଇଛୁ, ଏତେ ନିମ୍ନ ଅବସ୍ଥାକୁ ଚାଲିଯାଉଛୁ, ଯିଏ ତତେ ସୃଷ୍ଟି କରିଛି ତାକୁ ବି ତ ଅବମାନନା କରିଦେଉଛୁ। ଏଇଆ କହୁଥାଏ କିଏ ନା, ସେ ଯେଉଁ ବଡ଼ ବଡ଼ ଡିଙ୍ଗି ମାରି କହୁଥାଏ, ସେ ଯେଉଁ ନିମ୍ନସ୍ତରୀୟ ବ୍ୟକ୍ତି ଜଣକ। ଆଖିରୁ ଧାରଧାର ଏଇ ଖସି ଆସିଲା ଲୁହ, କାର ନା, ସେ ଯେଉଁ ଭକ୍ତ ଜଣଙ୍କର କହିଲା, ପରମାତ୍ମା ଏ ତ ସତ କଥା, କ'ଣ ମୁଁ ନ କରିଛି, ଆପଣ ଦେଖିବା ପାଇଁ ପାଗଳ, ପ୍ରତ୍ୟେକ ଦିନ ଧ୍ୟାନ ଜ୍ଞାନ ବାନ୍ଧି ହୋଇରହିଛି, ପ୍ରତ୍ୟେକ ଦିନ ମୁଁ ଧ୍ୟାନ ନକଲେ ମୋ ଦିନ ଆରମ୍ଭ ହୁଏନି, ପ୍ରତ୍ୟେକ ଦିନ ଆପଣ ଦର୍ଶନ ନକଲେ ମୋ ଜୀବନ ଆରମ୍ଭ ହୁଏନି, ତାର ପରିଣାମ ଏଇଆ, ସମସ୍ତେ ଚୋର କହିଲେ, ଗୋଡ଼ ହାତ ଭାଙ୍ଗି ଆଣି କହିଦେଲେ, ଆଉ ଯିଏ ଚୋରି କରିଛି ସିଏ ବାହାସ୍ଫୋଟ ମାରି ଆନନ୍ଦିତ ହିସାବରେ ଖୁସି ବାସିରେ ବିଭିନ୍ନ ପ୍ରକାର ଆନନ୍ଦରେ ଖାଦ୍ୟ ପାନୀୟ ଖାଇ ନୂଆ ବସ୍ତ୍ର ପିନ୍ଧି ବୁଲୁଛି, କାରଣ ଚୋରି ପଇସାରେ, ଆପଣଙ୍କ ପଇସାରେ, ଆପଣଙ୍କ ସୁନା ରୂପରେ, ପ୍ରକୃତ କ'ଣ ଆପଣ ନାହାନ୍ତି, ଯଦି ଅଛନ୍ତି ଆର ପ୍ରମାଣ ମୋତେ ଦେବେ। କିଛି ଦିନ ଚାଲିଗଲା, ଦୁଇ ଜଣ ଯାକର ମୃତ୍ୟୁ ହେଲା, ଦୁଇ ଜଣ ଯାତ୍ରାରେ ମୃତ୍ୟୁ ହେଲା, ଦୁଇ ଜଣ ଯାକ ଉପରେ ଯାଇ ପହଞ୍ଚିଲେ। ସୁନ୍ଦର କାହାଣୀ, କାହାଣୀ ମାଧ୍ୟମରେ ଶିକ୍ଷା କିଛି ଦିଆହେଉଛି, ଆକୁ ବୁଝନ୍ତୁ। ଦୁଇଟି କାହାଣୀ କହିବି, ଏ ତ ପ୍ରଥମ କାହାଣୀ, ଆର କାହାଣୀଟି ବି ଆହୁରି ସୁନ୍ଦର ଅଛି, ତାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଯାଇ ଯେତେବେଳେ ପହଞ୍ଚିଲା, ବହୁତ ଦୁଃଖ କଷ୍ଟ ନେଇ ସଂସାରରୁ ନେଇ ଯାଇଛି, କିଏ ଗୋଟେ ପ୍ରଶ୍ନ ନେଇ ଯାଇଛି ଧନୀ ବ୍ୟକ୍ତି ଜଣକ, ତୁରନ୍ତ ଈଶ୍ୱରଙ୍କୁ ପଚାରିଲା, ହେ ପ୍ରଭୁ କେଉଁଠି ଭୁଲ ରହିଲା। ଆଉ ସେ ବ୍ୟକ୍ତି ଜଣକ କହିଲା, ଦେଖ ମୁଁ ଏଇଆ ଏଇଆ କରିଛି, ତଥାପି ମୁଁ ଖୁସିରେ ଆସିଛି,
ଏତେ ଖୁସିରେ ଚୋରି କରିକି ବଞ୍ଚିଲି, ଆନନ୍ଦରେ ଚଳିଲି, କ'ଣ ଅସୁବିଧା ହେଲା? କେହି ଧରିପାରିଲେନି। ସେତେ ପରମାତ୍ମା କହିଲେ ଆଙ୍କର ହିସାବ କିତାବ କରାଯାଉ, କାହିଁକି ଏମିତି ହେଲା? ସୁକର୍ମ କଲାପରେ ବି ଦଣ୍ଡିତ, କୁକର୍ମ କଲାପରେ ଆନନ୍ଦିତ, କାହିଁକି ଏମିତି ହେଲା? ତାଙ୍କର ସବୁ ହିସାବ କିତାବ କରାହେଲା, ଆଉ କ'ଣ କଲାହେଲା? ତାଙ୍କ ସାମ୍ନାରେ ସତ୍ୟାସତ୍ୟ ରଖିବା ହେଲା, ଯାହାକୁ ଆପଣମାନେ ଜାଣିବା ବହୁତ ଜରୁରୀ। ସତ୍ୟାସତ୍ୟ ଏହା ଥିଲା ଯେ ଯେଉଁ ଭଦ୍ର ବ୍ୟକ୍ତି ପ୍ରତ୍ୟେକ ଦିନ ଈଶ୍ୱର ଦର୍ଶନ କରୁଥିଲେ, ପୂଜାପାଠ କରୁଥିଲେ, ଧ୍ୟାନ ଜ୍ଞାନରେ ଜଡ଼ିତ ଥିଲେ, ତାଙ୍କୁ ମାଡ଼ ଦିଆହେଲା, ଚୋର ବୋଲି କୁହାହେଲା। ସେ ପୂର୍ବ ଜନ୍ମରେ ବହୁତ କୁକର୍ମ କରିଥିଲେ, ବହୁତ କୁକର୍ମ କରିଥିଲେ, ଏମିତିକି ଏ ଜନ୍ମରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିବା କଥା, ଏ ଜନ୍ମରେ ତାଙ୍କୁ ବହୁତ ତିରସ୍କାର ମିଳିବା କଥା, ଅର୍ଦ୍ଧ ବୟସରେ ତାଙ୍କ ଜୀବନ ସମାପ୍ତ ହେବା କଥା। କିନ୍ତୁ ଏଇ ଯେଉଁ ଜନ୍ମରେ ସେ ପ୍ରତ୍ୟେକ ଦିନ ଈଶ୍ୱର ଭକ୍ତି କରିଛନ୍ତି, ଜ୍ଞାନରେ ଗୁରୁଙ୍କ ବାର୍ତ୍ତାରେ ଆଶ୍ରିତ ଅଛନ୍ତି, ଧ୍ୟାନ କରିଛନ୍ତି, ସେଥିପାଇଁ ତାଙ୍କର ଯେତେ ବି କୁକର୍ମ ଥିଲା ଆସି ନିର୍ଲିପ୍ତ ହୋଇଯାଇଥିଲା ଏତିକିରେ। ଅର୍ଥ କିଛି ମାଡ଼, ଅଳ୍ପ କିଛି ତାଚ୍ଛଲ୍ୟତାରେ, ଅଳ୍ପ କିଛି ଅପମାନରେ, ଯେଉଁଟା ହଜାର ଗୁଣ ଥିଲା ସେ ଗୋଟିଏ ଗୁଣ ହୋଇଗଲା। ସେତେବେଳେ ଚିତ୍ରଗୁପ୍ତ ତାକୁ କହିଲେ, ବାବୁ ହଂସନ୍ତ ହେଇଥାନ୍ତ ଜୀବନ ସାରା ପାଇଁ, ଏ ଜନ୍ମରେ ସୁକର୍ମ କରିଛ, ଧନ ସମ୍ପତ୍ତି ଲାଭ କରିଛ, ଲୋକ ତମେ ସମସ୍ତେ ଭଲ ପାଇଛ, ଗୋଟିଏ ଥର ପାଇଁ ତମକୁ ଚୋର ବୋଲି କୁହାଯାଇଛି, ଗୋଟିଏ ଥର ପାଇଁ ତମକୁ ପ୍ରହାର କରାଯାଇଛି, ନହେଲେ ତମେ ଜୀବନ ସାରା ପାଇଁ, ତମେ ଯେଉଁ କୁକର୍ମ କରିଥିଲ ଗତ ଜନ୍ମରେ, ଜୀବନ ସାରା ପାଇଁ ତମେ ପ୍ରହାର ଖାଇଥାନ୍ତ, ଜୀବନ ସାରା ପାଇଁ ତମେ ପ୍ରତାରଣା, ତାଡ଼ନା, ଲାଞ୍ଛନା ପାଇଥାନ୍ତ। ଏବେ କୁହ ଠିକ୍ ହେଇଛି ନା ଭୁଲ ହେଇଛି? ଧନୀ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଲା, ପୂର୍ବ ଜନ୍ମର କ'ଣ ସତରେ ଏମିତି କର୍ମ ଥିଲା? କହିଲା, ଦେଖ ପୂର୍ବ ଜନ୍ମରେ ତମେ କ'ଣ କ'ଣ କରିଛ, ଏ ଜନ୍ମରେ ଈଶ୍ୱରଙ୍କ କୃପାରେ ଥିଲା ସେଥିପାଇଁ ବଞ୍ଚିଗଲ। କୋଟି ଧନ୍ୟବାଦ ଦେଲା ଈଶ୍ୱରଙ୍କୁ, କୋଟି ଧନ୍ୟବାଦ ଦେଲା ନିଜକୁ, କୋଟି ଧନ୍ୟବାଦ ଦେଲା ଗୁରୁଙ୍କୁ, କୋଟି ଧନ୍ୟବାଦ ଦେଲା ସମସ୍ତଙ୍କୁ। ତହିଁ ପର ପ୍ରଶ୍ନ ଆସୁଛି, ଏ ଯେଉଁ ବଦମାସ ଲୋକ ଜଣକ ଏତେ କୁକର୍ମ କଲାପରେ ବି କେମିତି ପଇସାପତ୍ର ଆଣି ଖୋଜପାଚି ରହିଲା, ତାର ପୁଣି ହିସାବ କିତାବ ହେଲା। ତାକୁ ଚିତ୍ରଗୁପ୍ତ କହିଲେ, ବାବୁ ତମର ଏ ଜନ୍ମରେ ଗୋଟେ ରଜା ଭଳି ବଞ୍ଚିବାର ଥିଲା, ତମକୁ ଏତେ ସମ୍ପତ୍ତି, ଏତେ ସୁନ୍ଦରତା, ଏତେ ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିଥାନ୍ତା ଯାହାକୁ ତମେ କଳ୍ପନା କରିନଥିଲ, କିନ୍ତୁ ତମେ କଲ କ'ଣ? ମନ୍ଦିରରୁ ଜୋତା ଚୋରି, ପକେଟ୍ ମାର, ସେଥିପାଇଁ ଗୋଟିଏ ଥର ପଇସା ପାଇଲ ଯେଉଁଥିରେ କି ଜୀବନରେ କିଛି ଦିନ ଆନନ୍ଦରେ କାଟିଦେଲ, କିନ୍ତୁ ଶେଷ ସମୟରେ ପୁଣି ସେଇ ଅଭାବ ଅନାଟନରେ ମାଡ଼ ଖାଇ ପୁଅ ପାଖରୁ, ଝିଅ ପାଖରୁ, ବାହାର ଲୋକ ପାଖରୁ ମାଡ଼ ଖାଇ ଖାଇ ମରିଛ। ଚିନ୍ତା କର, ରଜା ଭଳି ଜୀବନ ସାରା ବଞ୍ଚିଥାନ୍ତ, ସୁଖ ସମ୍ମାନ ପ୍ରାଚୁର୍ଯ୍ୟତାର ସହିତ ବଞ୍ଚିଥାନ୍ତ, ଅଳ୍ପ ଦିନ ବଞ୍ଚିଲ, ଛଟପଟ ହେଇ ଜୀବନ ସାରା ମରିଗଲ। ଲୋକ ତମକୁ ସବୁଦିନ ଚୋର ବୋଲି କହିଛନ୍ତି, ସବୁଦିନ ତମ ପୁଅ ତମକୁ ଘୃଣା କରେ, ସବୁଦିନ ତମ ସ୍ତ୍ରୀ ତମେ ତାର ସ୍ୱାମୀ ବୋଲି କହିବା ପାଇଁ ଲାଜ କରେ, ତାହେଲେ କ'ଣ କଲ? ଚୋର ଜଣକ ମୁଣ୍ଡରେ ହାତ ଦେଇଥିଲା, ଧନୀ ଜଣକ ଖୁସି ହେଇଗଲା, ଚୋର ଜଣକ ମୁଣ୍ଡରେ ହାତ ଦେଇଥିଲା, ଏମିତି ଜୀବନ ଥିଲା? ଈଶ୍ୱର କହିଲେ ହଁ, କିନ୍ତୁ ତମେ ଏ ଜନ୍ମରେ କ'ଣ କଲ? ସେ ସବୁଯାକ ଧ୍ୱଂସ କରିଦେଲ, ସେଥିପାଇଁ କହୁଛି ପୂର୍ବ ଜନ୍ମ କର୍ମ ନୁହଁ, ଏ ଜନ୍ମକୁ ଆଗ ସୁଧାରନ୍ତୁ, ପୂର୍ବ ଜନ୍ମରେ ଯାହା କରିଛନ୍ତି ଏ ଜନ୍ମରେ ଅବଶ୍ୟ ଭୋଗିବେ, କିନ୍ତୁ ଯଦି ସୁକର୍ମ କରୁଛନ୍ତି ସବୁ ଜିନିଷ କଟିଯିବ, ଯଦି ସୁକର୍ମ କରୁଛନ୍ତି ସେ କିଛି ଦିନ ମଧ୍ୟରେ ସମାଧାନ ଯିବ, ପୁନର୍ବାର ଆଗକୁ ସୁନ୍ଦରତାର ରାସ୍ତା ଖୋଲିଯିବ, ନହେଲେ କଦର୍ଯ୍ୟ ରାସ୍ତା ପୁନର୍ବାର ଖୋଲିଯିବ ଯଦି କୁକର୍ମରେ ଲିପ୍ତ ହୋଇଯାନ୍ତି। ତାହେଲେ ଏ ଜାଗାରେ ପ୍ରଶ୍ନ ଆସୁଛି, କ'ଣ କରିବା ଯଦି ଏମିତି ଅବସ୍ଥା ଅଛି, ଯଦି ପୂର୍ବ ଜନ୍ମରେ ଆମେ ଜାଣନ୍ତିନି, କ'ଣ କରିବା? କହିସାରିଲେଣି ଆପଣଙ୍କୁ ଉତ୍ତର, କହିସାରିଲେଣି, ଆହୁରି ସୁନ୍ଦର ହିସାବରେ ବୁଝେଇ ରହୁଛି, ଆଉ ଗୋଟେ କାହାଣୀ କହୁଛି, ଶୁଣନ୍ତୁ, ସୁନ୍ଦର କାହାଣୀ ଶୁଣନ୍ତୁ, ଜୀବନରେ ବହୁତ ପରିବର୍ତ୍ତନ ହେବ। ତାହେଲେ ଏ ଜନ୍ମରେ ଯଦି ଆମ ପୂର୍ବ ଜନ୍ମରେ କିଛି ଭଲ ଖରାପ କରିଥାନ୍ତେ, ଏ ଜନ୍ମରେ ଆମେ କେମିତି ମୁକ୍ତ ହେବା? କୌଣସିକ ଅଞ୍ଚଳରେ ଜଣେ ଯୁବକ ଥିଲା, ତା ନାଁ ଭୋଳା। ଭୋଳା କୌଣସି ଏକ ଔଷଧ ଦୋକାନରେ କାମ କରୁଥିଲା, ଜଡ଼ିବୁଟି ଜାଗାରେ କାମ କରୁଥିଲା, ଔଷଧ ବିଷୟରେ ତାର ପ୍ରଖର ଜ୍ଞାନ, ପ୍ରଚୁର ପ୍ରଚଣ୍ଡ ଜ୍ଞାନ, କିନ୍ତୁ ତାର ଗୋଟେ ଖରାପ ଅଭ୍ୟାସ ଥିଲା, ସେ ସଦାସର୍ବଦା କ'ଣ କରେ, ତାସ୍ ପାଲି ଖେଳେ, କାମ କରେ, କାମ କରିସାରିଲା ଆସୁ ସନ୍ଧ୍ୟାବେଳେ ସେ କ'ଣ କରେ, ତାସ୍ କି ନ ଖେଳିଲେ ତାକୁ ନିଦ ହେବନି, କିଛି ଖରାପ ସାଙ୍ଗ ରଖିଛି ତାଙ୍କ ସହିତ ବସି ତାସ୍ କଳେ। ଦିନେ କ'ଣ ହେଇଛି କି ପ୍ରଚଣ୍ଡ ବର୍ଷା ହେଉଛି, ସବୁଆଡ଼େ ପୁରା କୌଣସି କିଛି ଦୁଶୁନି, କିଟକିଟ ଅନ୍ଧାର ବର୍ଷା ହେଉଛି। ଦୁଇ ତିନି ଜଣ ସାଙ୍ଗ ସାଙ୍ଗରେ ଭୋଳା ଗୋଟେ ଲଣ୍ଠନ ଲଗାଇ, ଅଳ୍ପ ଆଲୋକ ଲଗାଇ ତାସ୍ ଖେଳୁଛି, କାରଣ ତାର ନିଶା, ବସିକି ପିଣ୍ଡାରେ ବସିକି ଖେଳୁଛି। ଏହି ସମୟରେ ଦେଖିଲୁ ଦୂରରୁ ଗୋଟେ ଛୋଟ ପିଲା କିଏ କାନ୍ଦି କାନ୍ଦି ଧାଇଁ ଧାଇଁ ଆସୁଛି,
ଆସି ପହଞ୍ଚାଉଛି। ପହଞ୍ଚି କହୁଛି ଭୋଳା ଭାଇ ତୁମେ ଆସ, ଔଷଧ ମୋର ନିହାତି ଦରକାର। ଭୋଳା ତାକୁ ଶୁଣୁନି, କାହିଁକି ମସ୍ତ ହେଇଯାଇଛି ସାଙ୍ଗମାନଙ୍କ ସହିତ ତାସ୍ ଖେଳରେ। ପିଲାଟି ପୁଣି ଥରେ ଡାକୁଛି, ବାରମ୍ବାର ଡାକୁଛି। ଭୋଳା କହୁଛି ନା ମୁଁ ଯାଇପାରିବିନି, ମୁଁ ଦୋକାନ ବନ୍ଦ କରିସାରିଲିଣି, ଆଉ ଯାଇପାରିବିନି, ଏତେ ବର୍ଷାରେ ମୁଁ ଯାଇପାରିବିନି, ମୋର କାମ ସରିଗଲା। ହାତ ଗୋଡ଼ ଧରୁଛି, ହାତ ଗୋଡ଼ ଧରି କହୁଛି ମାଆର ଦେହ ବହୁତ ଖରାପ, ମୋତେ ଔଷଧ ଦରକାର। ଭୋଳା ସଭା ଚେଷ୍ଟାରେ କ'ଣ କରୁଛି ନା ଉଠିକି ଯାଉଛି, ତରତର ହେଇଯାଉଛି, କାରଣ ସମ୍ପୂର୍ଣ୍ଣ ରୂପେ ମନ ରହିଯାଇଛି ତାସ୍ ଖେଳ ପାଖରେ। ଅନ୍ଧାର, ବର୍ଷା ହେଉଛି, ଆଲୋକ ନାହିଁ। ମାଆକୁ କ'ଣ କରୁଛି, ସେ ଯେଉଁ ପିଲା ଆସୁଛି, ଛୋଟ ପିଲା ହାତରେ କ'ଣ କରୁଛି, ତୁରନ୍ତ ଗୋଟେ ଶିଶି ବାହାର କରି ଔଷଧ ବୋତଲ ବାହାର କରି ଧରେଇ ଦେଉଛି, ନେଇଯା ଦେଇଦେବୁ ଠିକ୍ ହେଇଯିବ। ପିଲାଟି ଧାଇଁକି ଚାଲିଛି, କାହିଁକିନା ମାଆକୁ ଦେବ ଔଷଧ ଠିକ୍ ହେଇଯିବା ଦରକାର, ନେଇକି ଚାଲିଛି। ଯେତେବେଳେ ନେଇ ଚାଲିଛି, ଇତିମଧ୍ୟରେ ଆଲୋକ ଆସିଯାଇଛି। ଭୋଳା କ'ଣ କରିଛି, ଯାଉଛି ଦୋକାନ ବନ୍ଦ କରିବା ପାଇଁ। ଦୋକାନ ଯେତେବେଳେ ବନ୍ଦ କରିବା ପାଇଁ ଯାଉଛି, ହଠାତ୍ ନଜର ପଡ଼ିଛି, ଆରେ ଏ ଯେଉଁ ପିଲାକୁ ମୁଁ ଔଷଧ ଦେଲି ସେ ତ ପୂର୍ଣ୍ଣ ରୂପେ ଭୁଲ ଔଷଧ, ଆଉ ସେ ପିଲାକୁ ମୁଁ ଜାଣେନି। ମୁଁ ଯେଉଁ ରୋଗ ପାଇଁ ଔଷଧ ଦେବା କଥା ତ ସମ୍ପୂର୍ଣ୍ଣ ବିପରୀତ, ଯଦି ଔଷଧ ଖାଇଦେଲେ ଲୋକ ଜଣଙ୍କ ଯେଉଁ ଯେତିକି ଜୀବନ ଥିବ, ଅସୁସ୍ଥତା ସିନା ଅଛି, କିନ୍ତୁ ଏ ଔଷଧ ଖାଇଲେ ମୋର ପୂର୍ଣ୍ଣ ରୂପେ ତାକୁ ମୃତ୍ୟୁ ହୋଇଯିବ, ସେ ମରିଯିବ, ତାହେଲେ କ'ଣ କରିବା, କିଛି ରାସ୍ତା ନାହିଁ। ଆଖିରୁ କେବଳ ଲୁହ ଜରିଲା, କାନ୍ଦିଲା ଯେ ମୋର ଏମିତି ଖରାପ ଅଭ୍ୟାସ ଯୋଗୁଁ, ମୋର ଏମିତି କର୍ତ୍ତବ୍ୟହୀନତା ଯୋଗୁଁ ମୁଁ ଗୋଟେ ଏତେ ବଡ଼ ଭୁଲ କରିଦେଲି, ସେ ଛୋଟ ପିଲାକୁ ମୁଁ ଜାଣେନି, ଆଉ ସେ ଛୋଟ ପିଲାର ବି ସକ୍ଷମତା ନାହିଁ ସେ ଔଷଧକୁ ପଢ଼ିପାରିବ ଜାଣିପାରିବ। ତା ମାଆ ଦୁର୍ବଳ, ତା ମାଆ ହେଉଛି ତା'ର ସାହାରା, ଆଉ ଏ ଔଷଧଟି ନୁହଁ, ଏ ବିପରୀତ ଔଷଧକୁ ଖାଇଲା ମାନେ ସୁନିଶ୍ଚିତ ତା'ର ମୃତ୍ୟୁ ହେବ, ଆଉ ଏ ପାପର ଭାଗି କେବଳ ମୁଁ ହେବି। ଭୋଳା ଏକଥା ଭାବୁଛି, ସେଇ ଜାଗାରୁ ଦୋକାନ ବନ୍ଦ କରି ଧାଉଁଛୁ ଘରକୁ। ଭୋଳା କେବେ ଜୀବନରେ ଈଶ୍ୱରଙ୍କୁ ବିଶ୍ୱାସ କରେନି, କେବେ ଈଶ୍ୱରଙ୍କୁ ଡାକେନି, କେବେ ପୂଜାପାଠ କରେନି, କେବେ ଅମୂଲ୍ୟ ବାର୍ତ୍ତା ଶୁଣେନି, କିନ୍ତୁ ବାପା ସବୁ ଜିନିଷ କରନ୍ତି। ଧାଇ ଆସି ପହଞ୍ଚୁ ବାପାଙ୍କ ପାଖରେ କାନ୍ଦି କାନ୍ଦି, ବାପା କହୁଛନ୍ତି ଭୋଳା କ'ଣ ହେଲା, କହିଲା ଆଜି ବହୁତ ବଡ଼ ଭୁଲ ହେଇଗଲା ଔଷଧ ଦେବାରେ। ବାପା କହିଲା ତୁମେ ତ ବହୁତ ପ୍ରଶିକ୍ଷିତ, ତୁମେ ତ ବିଚକ୍ଷଣ ଔଷଧ ଦେବାରେ, କ'ଣ ଅସୁବିଧା ହେଇଗଲା। କହିଲା ଏମିତି ମୋର ଖରାପ ଅଭ୍ୟାସ ଯୋଗୁଁ ମୁଁ କ'ଣ କଲି ନା, ତାକୁ ଅସ୍ତବ୍ୟସ୍ତତା ଥିଲା, ଆଲୋକ ନଥିଲା, ମୁଁ ଯେଉଁ ଔଷଧ ଦେଇଦେଲି ସମାନ ଭଳି ଶିଶି ଥିଲା, ମୁଁ ଯେଉଁ ଶିଶି ଦେଇଦେଲି ସେଇଟା ହେଉଛି ବିଷାକ୍ତ, ତାକୁ ଯେଉଁ ଔଷଧ ଦରକାର ଠିକ୍ ତା'ର ବିପରୀତ ଔଷଧ, ଆକୁ ଖାଇବା ମାତ୍ରେ ତା'ର ମୃତ୍ୟୁ ହେବ। ବାପା କହିଲେ ଆଉ କିଛି ଚାରା ନାହିଁ, ତୁମେ ବହୁତ ବଡ଼ ଭୁଲ କରିଦେଲ। କହିଲା ବାପା ଏବେ ରକ୍ଷା କରନ୍ତୁ, ଏତେ ବଡ଼ ପାପରୁ ମୁଁ କେମିତି ମୁକ୍ତ ହେବି। ବାପା କହିଲେ ଗୋଟିଏ ରାସ୍ତା, ହାତ ଜୋଡ଼ ଉପରକୁ ଡାକ, ହେ ପରମ ପରମାତ୍ମା ଆର ସମାଧାନ କର, ବଞ୍ଚାଅ ଏ ପିଲାର ଯେଉଁ ଭୁଲ ହେଇଯାଇଛି ଅଜଣାତରେ, ଏ ବଚ୍ଛର ଏ ପିଲାର ଆପଣଙ୍କର ବାଳକର ଯେଉଁ ଭୁଲ ହେଇଯାଇଛି ତା'ର ସମାଧାନ କର। ଈଶ୍ୱରଙ୍କ ପାଖରେ ସବୁ ସମାଧାନ ଅଛି, ମଣିଷର ନିମ୍ନ ବୁଦ୍ଧି ସୀମିତ ବୁଦ୍ଧି, ଆଉ ମଣିଷ ଯେତେ ଚେତନାକୁ ବଢ଼ାଏ ତା ବୁଦ୍ଧି ପ୍ରକଟିତ ହୁଏ, ମଣିଷ ଯେତେ ଆତ୍ମଶକ୍ତିକୁ ବଢ଼ାଏ ସେତେବେଳେ ସେ ଈଶ୍ୱରଙ୍କ ସମାନ ହେଇଯାଏ, ଈଶ୍ୱରଙ୍କ ଭଳି ତା ଭିତରୁ ବାର୍ତ୍ତା ବାହାରେ, ଈଶ୍ୱରଙ୍କ ଭଳି ତା ଭିତରୁ ସୋଚ ବାହାରେ, ଈଶ୍ୱରଙ୍କ ଭଳି ତା'ର ଭାବନା ହେଇଯାଏ। ମଣିଷ ସାଧାରଣ ମଣିଷ ତାକୁ ବୁଝିପାରେନି, ଈଶ୍ୱରଙ୍କୁ ଯେତେ ସମର୍ପିତ ହେଇଗଲା ସେତେବେଳେ ସଦାସର୍ବଦା ମନେ ରଖିବେ, ଆପଣ ଯେତେବେଳେ ବି ଚିନ୍ତିତ ହେଉଛନ୍ତି, ବହୁତ ବ୍ୟତୀତ ହେଉଛନ୍ତି, ବହୁତ ଦୁଃଖିତ ହେଉଛନ୍ତି, ସମର୍ପଣ କରିଦିଅନ୍ତୁ, ଏସବୁ ଯାକ କାମ ଆପଣଙ୍କର, ଆପଣ ଆର ସମାଧାନ ବାହାର କରି ଦେଖନ୍ତୁ, ପୂର୍ଣ୍ଣ ରୂପେ ଖୁସିରେ ବଞ୍ଚିବେ, ସଦାସର୍ବଦା ଆନନ୍ଦିତ ବଞ୍ଚିବେ, ଭଲ ଭିତର ଖରାପ ଭିତର ଯାହା ବି ଏ ଶରୀର ମାଧ୍ୟମରେ ହେଇଛି, ମୁଁ କ୍ଷମା ଚାହୁଁଛି, ମୋତେ ଏବେ ସମାଧାନ ଦରକାର, ଆପଣ ମୋର ସମାଧାନ କରନ୍ତୁ, ଦୁଇ ହାତ ଯୋଡ଼ି ଦିଅନ୍ତୁ, ଉପରକୁ ଟେକି ଦିଅନ୍ତୁ, ହେ ପରମାତ୍ମା ମୋତେ ଏବେ ସମାଧାନର ରାସ୍ତା ଦିଅ। ଭୋଳା ମଧ୍ୟ ସେଇଆ କଲା, ହାତ ଦୁଇଟିକୁ ଉପରକୁ ଟେକି ଦେଲା, କ'ଣ ହେଲା ଜାଣିଛନ୍ତି, ଚମତ୍କାର ହେଲା। ତହିଁ ପରଦିନ ଭୋଳା ରାତି ସାରା ଶୋଇନି, ଭୋଳା ବାପା ରାତି ସାରା ଶୋଇନାହାନ୍ତି, ସକାଳୁ ଯାଇ ଔଷଧ ଦୋକାନ ଖୋଲିଛନ୍ତି, ମନ ଝୁଲି ପଡ଼ିଛି, ଆଖିରୁ ପାଣି ବୋହୁଛି, ଛୋଟ ପିଲାଟି ଆସି ପହଞ୍ଚୁଛି, କୌଣସି ଦୁଃଖ ନାହିଁ, କହୁଛି ଭୋଳା ଭାଇ ଆଉ ଗୋଟେ ଔଷଧ ବୋତଲ ଦିଅ। ଆପଣମାନେ ଭାବୁଥିବେ ନା ବିଷ ନେଇଥିଲା କେମିତି ଭଲ ହେଲା, ଭୋଳା ଆଶ୍ଚର୍ଯ୍ୟ, ଆଉ ଗୋଟେ ଔଷଧ ବୋତଲ, ବାବା କହିଁକି, କେଉଁଥିପାଇଁ, ମାଆ କେମିତି ଅଛି, କହିଲା ବଢ଼ିଆ ଅଛି, କହିଲା କେମିତି, କହିଲା ମାଆକୁ ମୁଁ ଆଉ ଔଷଧ ଦେଇନି, କହିଲା କାହିଁକି ନା କାଲି ଅନ୍ଧାର ଥିଲା, ତୁମେ ସେ ଔଷଧଟା ଦେଇଥିଲ, ମୁଁ ଅସ୍ତବ୍ୟସ୍ତ ହେଇ ଯାଉଥିଲି, ଅସ୍ତବ୍ୟସ୍ତ ହେଇକି ଯେତେବେଳେ ଯାଉଥିଲି ଝୁଣ୍ଟି ପଡ଼ିଲି ଘର ପାଖରେ, ଆଉ ଦୁଆର ମୋର ବଟଲ୍ଟା ଖସି ପଡ଼ିଲା ପଥର ଉପରେ, ଚୁନା ହେଇଗଲା, ମାଆକୁ ଆଉ ଔଷଧ ଦେଇପାରିଲିନି, ବହୁତ ଦୁଃଖିତ ହେଲି। କିନ୍ତୁ କିଛି ସମୟ ପରେ ଦେଖିଲେ ମାଆଙ୍କ ଦେହ ଟିକିଏ ଧୀରେ ଧୀରେ ଭଲ ହେଇଆସୁଛି, ମାଆ ଆଜି ସକାଳୁ କହିଲେ ଯାହା ଭୋଳା ପାଖରୁ ଔଷଧ ନେଇକି ଆସିବ। ଆପଣ ଚିନ୍ତା କରନ୍ତୁ,
प्रार्थनार कि चमत्कार शक्ति भोला भो भो हो कदला हे परम परमात्मा काली रात्रि जो प्रार्थना करते आज तार फल देखिले सांगे सांगे बाहर कला सुंदर औषध देला छुआटा मुंडे हाथ बुलेला जा माँ को देते बेथर ठीक है कुनी छुआटे हसी दे औषध नहीं चलीगला आपण मैंने चिंता करते तो कुकर्म तो होता समाधान केमी बाहर प्रार्थना सर्वश्रेष्ठ शक्ति ईश्वर सहित जोड़ी हबार गोटे मात्र माध्यम होती प्रार्थना प्रार्थना करूँ ए परम परमात्मा विगत दिन में जहाँ भी भूल हो जाए आज मुझे समर्पण करुच्ची क्षमा मगुच निजु क्षमा दौची सामना बेल को क्षमा दौर आपण मोर पूर्ण आस्था विश्वास अच्छे आपण आदि मत मुक्त करेंगे मत सुकर्मर रास्ता देखेबे मत प्रेरित कर्मर रास्ता देखेबे ए मुक्त मुक्त हाँपाई मुझे कौन कौन करवा उचित ए रास्ता मत देखा आ रास्तार मुझे चलि आनंदकर्ता आपण सब जिन समाधान अच्छे मुझे तुच्छ मुझे आप अंश आ जब आप प्रार्थना करेंगे निजी समर्पण कर देवे आप संपूर्ण रूप ईश्वर सहित मिसीगले अर्थ एवं ईश्वर आपण गोटे ए रहस्य मनुष्य जाने आज दीर्घ पंदर वर्ष अभिज्ञता एत आध्यात्मिकता एत सुंदर सुंदर जिनस जहाँ गुरु प्राप्त करपचुच्छे आप बुझु ए जनसमाज बुझु आप प्रार्थना कले आप ध्यान कले ईश्वर आपड़ एक अलग नुह से कह मनुष्य हूँ ईश्वर स्वरूप मनुष्य हूँ ईश्वर अंश केत जोड़ी गले आपण जब प्रार्थना कले आपर सबुदाक जिनस आपण समर्पण कले आप सबुदाक जिनस ईश्वर होगा अर्थ ईश्वर आप गोटे आलग नुंत एवं आपण सब समस्या समाधान किए करेंगे ईश्वर स्वयं भगवान आखिर सब समस्या समाधान अच्छी कौन सी जिनस को भी उलट पलट कर दे पारती किसी भी आश्चर्य से सृष्टि कर दे पारती जमी मूला आज मन है तेणु आपण जहाँ भी कर्म कर मुक्त पाइबाक ईश्वर को आशीर्वाद दरकार ईश्वर को प्रार्थना दरकार सदा सर्वदा कहते हे परम परमात्मा शरीर मध्यम उच्च रु उच्च कर्म करात मोर समस्त उच्चतम अभिलाष पूर्ण हो मु मोपाई बंची पारे परिवार पाई बंची पारे समाज पाई बंची पारे मत एमिति ज्ञान दिया जाऊ सदा सर्वदा शुद्ध कर्म हो पूर्वर जन्म को सफा करी पारे ए जन्म एमिति कर्म करे आसंता जन्म रास्ता मध्य खोली जाऊ सात जन्म पाई मुझे जिते बड़े आसे जनकल्याण मो जीवन लागू भाई शरीर लागू समृद्ध जीवन बचीबी अन्य को समृद्ध करिवारे सहाय करी यही प्रार्थना हवा दरकार आम दिन सारा कौन करुंट कौन भावुंत कौन चिंता करुंत कौन देखुं कौन शुणुंत हुशियार रुंतु सेमती प्रार्थना बाहर सेमती आप शरीर कर्म हम आमती ही आप जीवन सृष्टि हम ए जन्म नुह आर जन्म भी से मार्ग चलो तेनाली गुरुत्वपूर्ण आपको जाणी शुणा बुझा के गुरुत्वपूर्ण आशा करत्यंत गुरुत्वपूर्ण भिडियो आप समस्त बुझीथे जदि ये भिडियो भल लगे आपको लाइक करेंगे अन्य मान सहित सेयार करेंगे आगे जोड़ी रही आहुरी अमूल्य बार्ता जाना जीवन को कमी सुदृढ़ करवा ए जन्म आर जन्म आसंता जन्म पर रास्ता खोलिया ए भिडियो को ये विराम दौर आज एति धन्यवाद समस्त खुशी रुंतु सुस्थ रुंतु अमूल्य बार्ता को श्रवण करूँ धन्यवाद।